ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ଜନ୍ମଦିନ ଏ ଅବସରରେ ମୁଁ ଭୁବନେଶ୍ୱରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ନିରନ୍ତର ରହୁ ଏହି କାମନା କରୁଛି। ଆଜି ଦିନରେ ଓଡ଼ିଶାରେ ଏଇଥର ଯେଉଁଭଳିଆ ଜଳବାୟୁର ଅବସ୍ଥା ହେଇଛି, ଗରମ ବଢ଼ିଛି, ପାଣିପାଗ ବିଭାଗର ଅଧିକାରୀମାନେ କହୁଛନ୍ତି ଇଏ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। ଭାରତୀୟ ଜନତା ପାର୍ଟି ଗୋଟିଏ ସାମାଜିକ ସଂଗଠନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଚଲାଇବାର ପଦ୍ଧତି ହିଁ ସେବା। ସେବା ଆମର ପରମ ଧର୍ମ, ସମାଜର ସେବା କରିବା ଆମର ଦାୟିତ୍ୱ। ସେଇପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଇଏ ଆମର ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଜଳଛତ୍ରର ଆଜି ଶୁଭାରମ୍ଭ କରାଯାଇଛି। ମୁଁ ଆମ ଦଳର ବିଭିନ୍ନ ଜାଗାରେ ନେତୃମଣ୍ଡଳୀକୁ ସୂଚନା ଦେଇଛି, ଅନୁରୋଧ କରିଛି ଯେ ବିଭିନ୍ନ ଜାଗାରେ ସମାଜର ସେବା କରିବା ପାଇଁ, ଇଏ ପ୍ରଚଣ୍ଡ ରୌଦ୍ରତାପରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ, ଛାଇର ବ୍ୟବସ୍ଥା କରିବା ପାଇଁ। କେବଳ ଦଳ ନୁହେଁ, ଦଳ ମତ ନିର୍ବିଶେଷରେ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସେବା ସଂଗଠନ, ବିଭିନ୍ନ ବାଦାନ୍ୟ ବ୍ୟକ୍ତିମାନେ ଓଡ଼ିଶାରେ ଜଳଛତ୍ର କରିଆସିଥାନ୍ତି। ୟାକୁ ଆହୁରି ବଡ଼ ଆକାରରେ କରାଯାଉ, ଇଏ ସମାଜର ସେବା ପରମ୍ପରା ବଢ଼ୁ, ଏଇଟା ମୁଁ ଓଡ଼ିଶାର ଯୁବପିଢ଼ିକୁ ନିବେଦନ କରୁଛି। ଆଉ ଆମର ଦଳର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ନିଜ ଗାଁ, ନିଜ ଅଞ୍ଚଳ, ନିଜ ପଞ୍ଚାୟତ, ନିଜର ୱାର୍ଡ଼ ଅଞ୍ଚଳରେ ଛାଇ ଆଉ ଜଳଛତ୍ର ଦୁଇଟା ଯାକ ଆୟୋଜନ ଗରମ ନ କମିବା ପର୍ଯ୍ୟନ୍ତ ସେବା ଭାବରେ କରିଚାଲନ୍ତୁ।